ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66 ନନ୍ଦାହାଣ୍ଡି ବ୍ଲକ ଡଙ୍ଗରଭେଜା ଜିପିର ଇଏ ଘର। ତାଙ୍କର ଇଏ ହେଉଛି ରନ୍ଧାଘର, ଏ ରନ୍ଧାଘର ପୁରା ଭୁଶୁଡ଼ି ଯାଇଛି ବର୍ତ୍ତମାନ। ତାଙ୍କର ସ୍ଥିତି ଖାଇପିଇ ନାହାନ୍ତି, ବଡ଼ ଅସୁବିଧାରେ ଅଛନ୍ତି। ସେମାନେ ବ୍ୟବସ୍ଥା କରୁଛନ୍ତି ରାନ୍ଧିବା ପାଇଁ, ଆଉ ଏଇଠି ସେ ମା ଠିଆ ହେଇଛନ୍ତି, ତାଙ୍କ ସହିତ ଆମେ କଥା ହେବା। ତମର ଘରେ କେତେ ଲୋକ? ଦେଖନ୍ତୁ, ଏ ଲଗାଣ ବର୍ଷରେ ଏ ଗରିବ କୁଡ଼ିଆ ପୁଣି ଭୁଶୁଳିଲାଣି। ଏଇଠି ଯୋଉ ମା ଠିଆ ହେଇଛନ୍ତି, ତାଙ୍କର ସ୍ଥିତି ଦେଖନ୍ତୁ, ରାତିରେ କେମିତି ଭୁଶୁଳିଲା ନାହିଁ, ଦିନରେ କେମିତି ଭୁଶୁଳିଲା। ଆପଣମାନେ ବିଶ୍ୱାସ କରନ୍ତୁ, ଆଜିର ଦିନରେ ସେ ପଲିଥିନ ଆଣିକି ଲଗେଇଛନ୍ତି, ହେଲେ ବି ଘର ଲଗାତାର ପାଣି ବର୍ଷୁଛି, ତେଣୁକରି ଘର ଭୁଶୁଡ଼ି ଗଲାଣି। ବର୍ତ୍ତମାନ ତାଙ୍କର ଘର ସ୍ଥିତି ଏହି ପ୍ରକାର ଅଛି, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ବିଭିନ୍ନ ଜାଗାରେ ଇଏ କାର୍ଯ୍ୟକ୍ରମ ହେଇଛି, ଏମିତି ଘର ଭୁଶୁଳୁଛି। ବର୍ତ୍ତମାନ ସ୍ଥିତି ତାଙ୍କର ପରିବାରରେ ଏମିତି ଘର ଅଛି, ଏଇଟା ବି ପାଣି ପଡ଼ିକି ଭୁଶୁଳିବା ଉପରେ ଅଛି, ଏ ଘର ବି ଭୁଶୁଳିଯିବ। ସରକାରଙ୍କୁ ଅନୁରୋଧ କରାଯାଉଛି, ଜଲ୍ଦିରେ ଜଲ୍ଦି ଏମାନଙ୍କୁ କିଛି ବ୍ୟବସ୍ଥା, ଥଇଥାନର ବ୍ୟବସ୍ଥା କରନ୍ତୁ, ନହେଲେ ଏମିତି ପରିବାର ଭାଙ୍ଗି ଭୁଶୁଳି ହଇରାଣ ହେଇଯିବ। ବର୍ତ୍ତମାନ ଆଉ ଜଣଙ୍କ ଘର ବି ଭାଙ୍ଗି ଯାଇଛି, ଆମେ ଦେଖିଲୁ ଏଠି ଘରଟା ଭୁଶୁଳି ଯାଇଛି ପୁରାପୁରି। ଚାଳ ଘରଟା ତାଙ୍କୁ ଟିଣ ଘର ବି ଗୋଟେ ଅଛି, କିନ୍ତୁ ଏ ଚାଳ ଘରେ ସେ ରୋଷେଇବାସ କରୁଥିଲେ, ଏଇଠି ଘରଟା ଭୁଶୁଳି ଯାଇଛି। ଗୋରୁ ବନ୍ଧା ହେଇଛି, ଗୋରୁ ଗୁହାଳରେ ତାଙ୍କୁ ଏମିତି ସ୍ଥିତି ଅଛି, ଏଇଠି ରୋଷେଇ କରୁଛନ୍ତି, ଆଉ ଏ ଘରଟା ବି ଭୁଶୁଳିଯିବ, କାନ୍ଥ ଭୁଶୁଳିଯିବ, ହଇରାଣ ହେଇଯିବ ଏମାନେ। ତ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ସ୍ଥିତି କି ପ୍ରକାର। ବୈଶ ଘର ଯାଉ ନା ଆଜ୍ଞା, ଏଇଟା ଭୁଶୁଳି ଗଲା ଆଜ୍ଞା, କିସ କରିବି ଜାଗା ନାଇଁ କିଛି ନାଇଁ ଏଇଠାନେ।